ମାନେ ଭଲ ମାଟି ଦରକାର। ଭଲ ମାଟି ଯେ ନୁହେଁ ଯେ ଆମେ ଭଲ ମାଟି ଖୋଜିବା, ଯାହା ମାଟି ଅଛି ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଇଠି ହିଁ ଚାଷ କରିବା। ତେଣୁ ମାଟିର ସ୍ୱାସ୍ଥ୍ୟକୁ ବଢ଼ାଇବା ପଡ଼ିବ, ମାଟିର ସ୍ୱାସ୍ଥ୍ୟ ଯୋଉଟାକି ଏଥିରେ ଏଇ ସ୍କିମ୍ରେ ଯେଉଁ ଅଛି ଯେ ଆପଣଙ୍କର ଜୈବିକ ସାର ବ୍ୟବହାର କରିପାରିବେ, ରାସାୟନିକ ସାର ବ୍ୟବହାର କରିକି ଜୈବିକ ସାର ଉତ୍ପାଦନ କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ଏଥିରେ ଅଛି। ଆପଣ ଲିମିଟେଡ଼